ଦାନା ବାନ୍ଧୁଛି ବାତ୍ୟା ୟସ୍। 26ରେ ସୁନ୍ଦରବନ ଓ ବାଂଲାଦେଶ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ, କାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 25ରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା, ପ୍ରସ୍ତୁତି ଜୋରଦାର କରିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା, ଜନଭାଗିଧାରୀରେ ହେବ ବାତ୍ୟା ମୁକାବିଲା, ତଳିଆ ଅଞ୍ଚଳବାସୀଙ୍କୁ କରାଯିବ ସ୍ଥାନାନ୍ତର। ସେଭଳି ଚିନ୍ତାରେ ଚାଷୀ ଓ ଉପକୂଳବର୍ତ୍ତୀ ଅଞ୍ଚଳବାସୀ। ମହାମାରୀ ଉଜାଡ଼ି ଦେଉଛି ସଂସାର, କରୋନା ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଆଖିରେ ଲୁହ, ଡାକ୍ତରଙ୍କ ସହ କଥା ହେଲାବେଳେ ଭାବ ବିହ୍ୱଳ ହେଲେ ବୁଝି, ଦେଶବାସୀଙ୍କୁ ବୁଝାଇଲେ ଭ୍ୟାକ୍ସିନ୍ର ଗୁରୁତ୍ୱ। ମେ ଶେଷ ସୁଦ୍ଧା ରାଜ୍ୟରେ କମିପାରେ ସଂକ୍ରମଣ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଟେଷ୍ଟିଂ ବଢ଼ୁଥିବାରୁ ବଢ଼ୁଛି ପଜିଟିଭ ସଂଖ୍ୟା। ଏଭଳି ଟେନସନ୍ ଦେଲାଣି ଝାରପଡ଼ା ଜେଲ୍, 96 ଜଣ ଅନ୍ତେବାସୀଙ୍କ ନିକଟରେ କରୋନା ଲକ୍ଷଣ। ଚିଠି ଖୋଲିଦେଲା ଗୁମର, ରାଜସ୍ୱ ଲୁଟିବା ଲାଗି ସରକାରଙ୍କ ଗଳାବାଟ, ଲଘୁ ଖଣିଜ ଦ୍ରବ୍ୟ ଥିବା 10 ସ୍ଥାନରେ ଓଆଇଏସ୍ଏଫ୍ ମୁତୟନ ଲାଗି 2018ରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି, ନାଲି ଫିତା ତଳେ ଅଟକିଛି ନିଷ୍ପତ୍ତି। ଦୀପ୍ତିକାନ୍ତ ମର୍ଡର କେସ୍ରେ କାହିଁକି ଚୁପ୍ ମହାଙ୍ଗା ପୋଲିସ, 7 ବର୍ଷ ପରେ ବି ମିଳୁନି ନ୍ୟାୟ, ମନ୍ତ୍ରୀ ପ୍ରତାପ ଜେନାଙ୍କ ଚାପରେ ଆକ୍ସନ ହେଉନଥିବା ଅଭିଯୋଗ, 2014ରେ ହୋଇଥିଲା ହତ୍ୟାକାଣ୍ଡ। ଏବଂ ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣାକୁ ବିତିଲା 4 ଦିନ, ଉଦ୍ଧାର ହେଲା ଆଉ 2 ଜଣଙ୍କ ମୃତଦେହ, କିପରି ଥିଲା ସେଦିନର କାଳ ମୁହୂର୍ତ୍ତ, ଅର୍ଗସ୍ କ୍ୟାମେରା ଆଗରେ ବଖାଣିଲେ ଡଙ୍ଗାରେ ଥିବା ଲୋକେ।